ଡକ୍ଟର ମାୟାଧର ମାନସିଂହଙ୍କ କ୍ଷମା ଜଗତର ସକଳ ଧର୍ମର ଉପାସନାରେ ମନୁଷ୍ୟର ନିଜର ଦୋଷ ଅପରାଧ କ୍ଷମା କରିବାକୁ ଭଗବାନଙ୍କୁ ପ୍ରାର୍ଥନା କରୁଅଛି। ଯେଉଁମାନେ ଈଶ୍ୱର ଉପାସନା କରନ୍ତି ସେମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହା ଅତ୍ୟନ୍ତ ସତ୍ୟ। ଅଜ୍ଞାନରେ ବା ସଜ୍ଞାନରେ ଆମ୍ଭେମାନେ ଦିନର ପ୍ରତି ମୁହୂର୍ତ୍ତରେ ଅନେକ ଅପରାଧ କରିପକାଉ, ଯାହାର ନ୍ୟାୟ ବିଚାର କଲେ ଆମ୍ଭେମାନେ କଠିନ ଶାସ୍ତି ଲାଭ କରନ୍ତୁ, କିନ୍ତୁ ଜଗତର ଅଦୃଶ୍ୟ ବିଚାରକର୍ତ୍ତା ଆମ୍ଭମାନଙ୍କର ସେସବୁ ଅପରାଧ କ୍ଷମା କରନ୍ତି। ମନୁଷ୍ୟର ଦୁର୍ବଳତା ଓ ଅପରାଧ ପ୍ରବଣତା ଜଗତର ସୃଷ୍ଟିକର୍ତ୍ତା ହିଁ ଜଣା, ତେଣୁ ତାଙ୍କର ଅନୁକମ୍ପା ଦୁର୍ବଳ ମନୁଷ୍ୟକୁ କ୍ଷମା ଦିଏ। କିନ୍ତୁ ଯେଉଁ କ୍ଷମା ଆମ୍ଭେମାନେ ସୃଷ୍ଟିକର୍ତ୍ତାଙ୍କୁ ଭିକ୍ଷା କରୁ ତାହା ଅନ୍ୟମାନଙ୍କୁ ଦେଉ କି? ମନୁଷ୍ୟର ଏକ ଦୋଷ ଏହି ଯେ ସେ ଆତ୍ମଦୋଷ ଓ ଆତ୍ମଦୁର୍ବଳତା ବୁଝିପାରେ ନାହିଁ, କିନ୍ତୁ ପରଦୋଷ ଓ ପର ଦୁର୍ବଳତା ଦେଖିବାରେ ସେ ଅତ୍ୟନ୍ତ ତତ୍ପର। ଗ୍ରୀକ୍ ଈସ୍ପଙ୍କର ଗୋଟିଏ ଗଳ୍ପ ଏହି ଯେ ପ୍ରତ୍ୟେକ ମନୁଷ୍ୟ ନିଜ କାନ୍ଧରେ ସବୁବେଳେ ଦୁଇଟି ଭାର ଆଗପଛ କରି ବହନ କରେ। ଆଗ ଭାରଟି ପରଦୋଷରେ ଓ ପଛ ଭାରଟି ଆତ୍ମଦୋଷରେ ଭର୍ତ୍ତି ହୋଇଥାଏ। ପଛ ଭାରଟି ଚକ୍ଷୁ ଅନ୍ତରାଳରେ ରହିବାରୁ ସେ ଆତ୍ମଦୋଷ ଦେଖିପାରେ ନାହିଁ, କିନ୍ତୁ ଆଗ ଭାରଟି ସବୁବେଳେ ଆଖି ଆଗରେ ଥିବାରୁ ସେ କେବଳ ପରଦୋଷ ଗୁଡ଼ିକ ଦେଖିବାକୁ ପାଏ। ଆମ୍ଭମାନଙ୍କ ଦୈନନ୍ଦିନ ଜୀବନର ଗୋଟିଏ ଦିଗ ଏହି ରୂପକରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକଟିତ ହୋଇଅଛି, କାରଣ ଏହା ସମସ୍ତଙ୍କର ଅନୁଭୂତି ଯେ ସାଧାରଣତଃ ଲୋକ ବିଚାରନ୍ତି ସେମାନଙ୍କ ନିଜର କୌଣସି ଅପରାଧ ନାହିଁ। ଜଗତର ଯେତେ ଅନ୍ୟାୟ ସବୁ ଅନ୍ୟମାନେ କରୁଅଛନ୍ତି। ନିଜ ଦୋଷ ଦୁର୍ବଳତାକୁ ନ ପାଶୋରି ପରର ଅପରାଧକୁ ଦୟାଳୁ ଭାବରେ ବିଚାର କରିବାର ସମୀଚୀନ କଥା। ଅପରାଧକୁ ବିଚାର କଲାବେଳେ କରୁଣା ପ୍ରଦର୍ଶନ କଲେ ସେଥିରେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ। ଏହା ସେକ୍ସପିୟର ତାଙ୍କର ଏକ ପ୍ରସିଦ୍ଧ ନାଟକରେ ସୁନ୍ଦର ଭାବରେ ବ୍ୟକ୍ତ କରିଅଛନ୍ତି। ପ୍ରତିହିଂସା ଓ ଶାସ୍ତି ଅପେକ୍ଷା କ୍ଷମା ଓ କରୁଣାରେ ଯେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ ତାହା କେହି ଅସ୍ୱୀକାର କରିବେ ନାହିଁ। ଏକ ତ ଭ୍ରମ ପ୍ରମାଦ ସମସ୍ତଙ୍କ ଜୀବନରେ ଘଟେ, ତେଣୁ ଅନେକ କ୍ଷେତ୍ରରେ କ୍ଷମାଚରଣ କରିବା ଓ ଦଣ୍ଡ ଦେଲେ ମଧ୍ୟ ଅପରାଧୀ ପ୍ରତି ମାନବିକ ବ୍ୟବହାର କରିବା ଉଚିତ। ତାପରେ ଆହୁରି ବିଚାର କରିବାର କଥା ଏହି ଯେ ଅନ୍ୟାୟ ଓ ଅପରାଧ ଅନେକ କ୍ଷେତ୍ରରେ ଅପରାଧୀର ଚିତ୍ତବୃତ୍ତି ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭର କରେ। ଦେଖାଯାଇଛି ଯେ ଅନେକ ସାଧୁ ଲୋକ ମଧ୍ୟ ଅବସ୍ଥା ଚକ୍ରରେ ଏପରି ଅନ୍ୟାୟ କରିଅଛନ୍ତି ଯାହା ଭିନ୍ନ ଅବସ୍ଥାରେ ହେଲେ ସେ କେବେ ହେଲେ କରିନଥାନ୍ତେ। ଦୁର୍ଭିକ୍ଷ ବେଳେ କ୍ଷୁଧା ଯନ୍ତ୍ରଣା ସହ୍ୟ କରି ନ ପାରି ମା ପ୍ରାଣର ଶିଶୁକୁ ସାମାନ୍ୟ ଖାଦ୍ୟ ଲାଗି ବିକ୍ରୟ କରିଦେବାର ଓ ଆହାର ବେଳେ ନିଜ ସନ୍ତାନମାନଙ୍କ ସଙ୍ଗେ କଳହ କରିବାର ଦେଖାଯାଇଛି। ଜୀବନର ଏ ପ୍ରକାର ସାଂଘାତିକ ଅବସ୍ଥାରେ ପଡ଼ିଲେ ପ୍ରତ୍ୟେକ ମନୁଷ୍ୟ ଯେ ଏପରି ଜଘନ୍ୟ ଆଚରଣ କରିବେ ଏଥିରେ ସନ୍ଦେହ ନାହିଁ। ଜୀବନର ଏପରି ଆହୁରି ନାନା ପ୍ରକାର ଘଟଣାଚକ୍ର ଅଛି ଯେଉଁଥିରେ ଅନ୍ୟାୟ ଅପରାଧ କରିବା ବିଶେଷ ବିଚିତ୍ର କଥା ନୁହେଁ। ଏକ ତ ମନୁଷ୍ୟ ଭ୍ରମପ୍ରବଣ, ତାପରେ ଭ୍ରମ ପ୍ରମାଦ ପାଇଁ ଜଗତର ପ୍ରଲୋଭନ ଓ ଉପାଦାନର ଅଭାବ ନାହିଁ। ଏସବୁ ଦୃଷ୍ଟିରୁ ମନୁଷ୍ୟ ପ୍ରତି କଠୋର ବ୍ୟବହାର ନ କରି ଅନୁକମ୍ପା ଓ କ୍ଷମା ଯେ ସର୍ବଦା ବିଧେୟ ତାହା କେହି ଅସ୍ୱୀକାର କରିବେ ନାହିଁ। ତାପରେ କ୍ଷମା ଓ କରୁଣା କୋମଳ ବ୍ୟବହାର ଦ୍ୱାରା ଅପରାଧୀ ହୃଦୟରେ ଅନେକ ସମୟରେ ଦେବତ୍ୱର ବିକାଶ ହୁଏ। ଶାସ୍ତି ଓ ଦଣ୍ଡ ଦ୍ୱାରା ସେପରି ହେବାର କେବେ ଦେଖାଯାଏ ନାହିଁ। ଶାସ୍ତି ଦେବାର ଏକମାତ୍ର ଉଦ୍ଦେଶ୍ୟ ଏହି ଯେ ତାଦ୍ୱାରା ଅପରାଧୀର ଚରିତ୍ର ସଂଶୋଧିତ ହେବ, କିନ୍ତୁ ଯେପରି ଦେଖାଯାଉଛି କଠିନ ଶାସ୍ତି ଓ କାରାଗାରର ଅନୈମିଷିକ ଅତ୍ୟାଚାର ଫଳରେ ଅଧିକାଂଶ ଅପରାଧୀଙ୍କର ଚରିତ୍ର ଚିରକାଳ ଲାଗି ନଷ୍ଟ ହୁଏ। ଏହି ଅପରାଧୀମାନେ ଯଦି କରୁଣା ଓ ମାନବିକ ବ୍ୟବହାର ପାଉଥାନ୍ତେ ତେବେ ଏହା ନିଶ୍ଚିତ କଥା ଯେ ସେମାନଙ୍କ ଚରିତ୍ର ବହୁ ପରିମାଣରେ ସଂଶୋଧିତ ହୋଇପାରିଥାନ୍ତା। କ୍ଷମାକୁ କେତେକ ଲେଖକ ମହତ୍ତର ପ୍ରତିହିଂସା ବୋଲି ଆଖ୍ୟା ଦେଇଅଛନ୍ତି, କାରଣ ପ୍ରତିହିଂସା ପଶୁ ପ୍ରବୃତ୍ତିକୁ ଜାଗ୍ରତ କରି ଜଗତରେ ଅପରାଧ ବଢ଼ାଏ ମାତ୍ର, କିନ୍ତୁ କ୍ଷମା ମାନବ ପ୍ରାଣରେ ଦେବଭାବର ସଞ୍ଚାର କରି ଅପରାଧକୁ ସମୂଳେ ନଷ୍ଟ କରେ। ସେଥିପାଇଁ ଆମ୍ଭମାନଙ୍କର ପ୍ରତ୍ୟେକଙ୍କ ଜୀବନରେ କ୍ଷମା ବୃତ୍ତିର ଅନୁଶୀଳନ କରିବା ଉଚିତ। ଆମ୍ଭମାନେ ଯେତେବେଳେ ଜାଣୁ ଯେ ଆମ୍ଭମାନଙ୍କର ସମସ୍ତଙ୍କ ଜୀବନରେ ଭ୍ରମ ପ୍ରମାଦ ଅଛି ଓ ଅବସ୍ଥା ବିଶେଷରେ ଅନ୍ୟ ଜଣେ ଯେପରି ଅନ୍ୟାୟ କରିଛି ଆମ୍ଭେମାନେ ପ୍ରତ୍ୟେକ ସେହିପରି କରନ୍ତେ, ସେତେବେଳେ ଆମ୍ଭେମାନେ ଅପର ସାଧାରଣଙ୍କର ବିଚାର ବା ସେମାନଙ୍କ ପ୍ରତି ବ୍ୟବହାର କଲାବେଳେ କ୍ଷମାଶୀଳ ହେବା ଉଚିତ।